ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ବହୁତ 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 ସ୍ୱାଗତ। ଆଜିର ବିଷୟବସ୍ତୁ ହେଉଛି କେମିତି ଆମେ ଲଙ୍ଗ ଆନ୍ସରର ପାରାଗ୍ରାଫକୁ ମନେ ରଖିବା। ଆଜି ଆମେ ଏହାର ଏକ ସରଳ ବିଧି ଜାଣିବା। ଲଙ୍ଗ ଆନ୍ସରକୁ ଆମେ କେଉଁ ଉପାୟରେ ଅତି ଶୀଘ୍ର ମନେ ରଖିପାରିବା। ପ୍ରଥମେ ଆମେ ଆମର ମନକୁ ସକାରାତ୍ମକ ଚିନ୍ତାଧାରା ଆଣିବା ଦରକାର। ଏମିତିକି ଯେତେବେଳେ ଆମେ ଲଙ୍ଗ ପାରାଗ୍ରାଫ ଦେଖୁ ସେତେବେଳେ ଆମେ ଭାବୁ ଏହି ଉତ୍ତରଟି ଅଧିକ ଦେଖାଯାଉଛି, ଏହା ମନେ ରଖିବା ଆମ ଦ୍ୱାରା ସମ୍ଭବ ନୁହେଁ। ତେଣୁ ଏହିଭଳି ଚିନ୍ତାଧାରା ଆମ ମନରୁ କାଢ଼ିଦେବା ଦରକାର। ଯେତେ ବି ବଡ଼ ପାରାଗ୍ରାଫ ହେଉ ତାହା ମନେ ରଖାଯାଇପାରିବ, ସେତେବେଳେ ଆମେ ଆମ ମନକୁ ଏହା ବୁଝାଇବାକୁ ପଡ଼ିବ। ଦ୍ୱିତୀୟରେ, ଆମେ ପାଠକୁ ବୁଝିକରି ପଢ଼ିବା ଦରକାର। ଯେଉଁ ପାରାଗ୍ରାଫ ଆମେ ପଢ଼ିବା ସେହି ପାରାଗ୍ରାଫକୁ ଆମେ ସମ୍ପୂର୍ଣ୍ଣ ଗଳ୍ପ ଆକାରରେ ବୁଝିଯିବା ଦରକାର। ତୃତୀୟରେ, ଆମେ କୌଣସି ପାରାଗ୍ରାଫକୁ ଘୋଷି କରି ମନେ ରଖିବା ନାହିଁ। ଘୋଷିବା ଦ୍ୱାରା କ'ଣ ହୁଏ ନା ଆମେ ଅଳ୍ପ ଦିନରେ ତାହା ଭୁଲି ଯାଇଥାଉ। ଆସନ୍ତୁ ଗୋଟିଏ ଓଡ଼ିଆ ପାରାଗ୍ରାଫକୁ ପଢ଼ିବା ଓ ତାହା ମନେ ରଖିବା। ଦେଖନ୍ତୁ ମୋବାଇଲ ସ୍କ୍ରିନରେ ଗୋଟିଏ ପାରାଗ୍ରାଫ ଶୋ କରୁଛି, ଏହି ପାରାଗ୍ରାଫକୁ ଆମେ ମନେ ରଖିବା। ପ୍ରଥମେ ଏହାକୁ ଆମେ ପଢ଼ିବା ଏବଂ ଗଳ୍ପ ଆକାରରେ ସମ୍ପୂର୍ଣ୍ଣ ବୁଝିଯିବା। ଏଠାରେ ଲେଖା ଅଛି, ସାହିତ୍ୟ ସମାଜର ଦର୍ପଣ, ଆବାଳ ବୃଦ୍ଧ ବନିତା ସମସ୍ତେ ସାହିତ୍ୟ ପଢ଼ିବାକୁ ଭଲ ପାଆନ୍ତି। ତେଣୁକରି ଆମେ ନିତ୍ୟ ନିୟମିତ ଭାବରେ ରାମାୟଣ, ମହାଭାରତ, ଭାଗବତ ଭଳି ବୈଦିକ ସାହିତ୍ୟ ପାଠ କରିବା ଉଚିତ, କାରଣ ସେଥିରେ ଭଗବାନଙ୍କ ନାମ, ରୂପ, ଗୁଣ, ଲୀଳା, ଯଶ ଓ ଧାମ ଇତ୍ୟାଦି ବିଷୟରେ ବର୍ଣ୍ଣନା କରାଯାଇଛି। ଏହାଦ୍ୱାରା ଆମ ଅନ୍ତର ଦିବ୍ୟ ଆଲୋକରେ ଆଲୋକିତ ହେବ ଏବଂ ମନୁଷ୍ୟ ଜନ୍ମ ସାର୍ଥକ ହେବ। ଏହାକୁ ଆମେ ଛୋଟ ଛୋଟ ସର୍ଟ ନୋଟ୍ କରିଦେବା। ଦେଖନ୍ତୁ କେମିତି ସର୍ଟ ନୋଟ୍ ଛୋଟ ଛୋଟ ଆମେ କରିବା। ନୋଟ୍ ୱାନ୍, ଏକ ନମ୍ବର ନୋଟ୍ରେ ଆମେ ଲେଖିବା, ସାହିତ୍ୟ ସମାଜର ଦର୍ପଣ। ନୋଟ୍ ଟୁରେ, ଆବାଳ ବୃଦ୍ଧ ବନିତା ସମସ୍ତେ ସାହିତ୍ୟ ପଢ଼ିବାକୁ ଭଲ ପାଆନ୍ତି। ନୋଟ୍ ଥ୍ରୀରେ, ତେଣୁକରି ଆମେ ନିତ୍ୟ ନିୟମିତ ଭାବରେ ରାମାୟଣ, ମହାଭାରତ, ଭାଗବତ ଭଳି ବୈଦିକ ସାହିତ୍ୟ ପାଠ କରିବା ଉଚିତ। ନୋଟ୍ ଫୋର୍ରେ, କାରଣ ସେଥିରେ ଭଗବାନଙ୍କ ନାମ, ରୂପ, ଗୁଣ, ଲୀଳା, ଯଶ ଓ ଧାମ ଇତ୍ୟାଦି ବିଷୟରେ ବର୍ଣ୍ଣନା କରାଯାଇଛି। ନୋଟ୍ ଫାଇଭ୍ରେ, ଏହାଦ୍ୱାରା ଆମ ଅନ୍ତର ଦିବ୍ୟ ଆଲୋକରେ ଆଲୋକିତ ହେବ ଏବଂ ମନୁଷ୍ୟ ଜନ୍ମ ସାର୍ଥକ ହେବ। ଏହି ପାଞ୍ଚଟି ସର୍ଟ ନୋଟ୍କୁ ପଢ଼ିବା ଓ ଗଳ୍ପ ଆକାରରେ ସମ୍ପୂର୍ଣ୍ଣ ବୁଝିଯିବା ଓ ମନେ ରଖିବା ପାଇଁ ଚେଷ୍ଟା କରିବା। ଏହାକୁ ମନେ ରଖିବା ପରେ ଆମେ ନୋଟ୍ ୱାନ୍ ପାଖରୁ ନୋଟ୍ ଫାଇଭ୍ ପର୍ଯ୍ୟନ୍ତ ସମସ୍ତ ନୋଟ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ଯୋଡ଼ିଦେବା। ଏହା ହେଉଛି ଅତି ସହଜ ବିଧି ଲଙ୍ଗ ଆନ୍ସର ମନେ ରଖିବା ପାଇଁ। ଏହିଭଳି ଭାବେ ଓଡ଼ିଆ ଲଙ୍ଗ ପାରାଗ୍ରାଫକୁ, ଯେକୌଣସି ପାରାଗ୍ରାଫକୁ ମନେ ରଖାଯାଇପାରେ। ଆଜିର ଏହି ସରଳ ବିଧି ଆମେ ସମସ୍ତେ ପ୍ରୟୋଗ କରି ଆମେ ଅତି ସହଜରେ ପାଠକୁ ମନେ ରଖିପାରିବା। ଯଦି ଆପଣମାନଙ୍କୁ ଏ ଛୋଟ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଆପଣମାନେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସକ୍ସେସଫୁଲ୍ ଲାଇଭ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ମୁଁ ଆଜି ପାଇଁ ଏତିକିରେ ରହୁଛି, ପୁଣି ଆସିବି ଆଉ ଏକ ନୂଆ ସୁନ୍ଦର ଭିଡ଼ିଓ ନେଇ।